କ୍ୟାମେରାକୁ ଦେଖିକି ମୋର ଫାଟିଗଲାଣି, ମୋ ମୋ ଅନ୍ତରାତ୍ମା ଚାଲିଗଲାଣି। ମୋ ଭିତରେ ଥିବା ଇଣ୍ଟ୍ରୋଭର୍ଟ, ସିଏ ସୁଇସାଇଡ୍ କରିଦେଇଛି। ଇରେ ବେହି ପୁଅ ମର ଗୟା ରେ। ହିରେ ହିରେ ବେହି ପୁଅ ମରେ ଗୟା ରେ, ହିରେ ହିରେ ବେହି। ହାଇ ଗାଇଜ୍, ମୁଁ ଅଭିଷେକ ଉପମନ୍ୟୁ ସ୍ୱାଇଁ। ତ ଯେହେତୁ ନାଁଟା ସେମ୍ ହେଇଯାଉଛି, ଦୁଇ ଜଣଙ୍କ ପ୍ରଫେସନ୍ ବି ସେମ୍ ହବ ବୋଲି କିଛି ମାନେ ନାହିଁ। ବାସ୍ ଏମିତି ଆଉ କି କ୍ୟାମେରାକୁ ଦେଖିକି ଫାଟି ଯାଉଛି, ଯାହା ଡାଇଲଗ୍ ସ୍କ୍ରିପ୍ଟ ସବୁ ଭୁଲି ଯାଉଛି। ଆଉ ଆମକୁ କରିବାର ଅଛି ସାର୍କାଷ୍ଟିକ୍ ୱେରେ, ବକଚୋଦି କରିବାର ଅଛି, ବଟ୍ ସାର୍କାଷ୍ଟିକ୍ ୱେରେ। ତେଣୁ ହଁ, ଷ୍ଟାଣ୍ଡଅପ୍ କମିକ୍ ହିଁ କରିବି, ଷ୍ଟାଣ୍ଡଅପ୍ କମେଡ଼ି ହିଁ କରିବି। ବ୍ୟାକଗ୍ରାଉଣ୍ଡକୁ ଦେଖିକି ଏତେ ଇଏ ହବ ନା, କାରଣ ଏଯାଏ ମୁଁ ପ୍ରଫେସନାଲ ହେଇନି ନା। କମେଇବା ଆରମ୍ଭ କରିନି ଏଥିରୁ। ଯେତେବେଳେ କମେଇବି, ସେତେବେଳେ ତମେ କହିପାରିବ କି ପ୍ରଫେସନାଲ। ଏବେ ମୋର ଏଇଟା ପ୍ୟାସନ୍। ସେ କୁହନ୍ତିନି, ସେ ପେଶାରେ ଜଣେ ପଛ ଧାଡ଼ିର ପଣ୍ଡିତ ହେଇଥିଲେ ମଧ୍ୟ ନିଶାରେ ଜଣେ ଷ୍ଟାଣ୍ଡଅପ୍ କମିକ୍। ମୋର ବିଷୟରେ କୁହନ୍ତି ସେମାନେ। ଆଉ ତ ଆରମ୍ଭ କରିବା ଇଣ୍ଟ୍ରୋରୁ। ମୁଁ ଅଭିଷେକ ସ୍ୱାଇଁ। ଏମିତି ନୁହଁ କି କମେଡ଼ି କରିବି, ତମକୁ ଭଲ ଲାଗିବନି, ସେ ଲେବୁଲର ସାର୍କାଜମ୍ ତମେ ପାଇପାରିବନି। ତେଣୁ ମୁଁ ବିଏସସି କରିଛି। ନାଇଁ ନାଇଁ, ବ୍ୟାଚଲର ଇନ୍ ସାଇନ୍ସ ନୁହଁ, ବ୍ୟାଚଲର ଇନ୍ ଷ୍ଟାଣ୍ଡଅପ୍ କମେଡ଼ି। ତ ବେଳେବେଳେ ପ୍ରାୟ, ଏକରେ ତ ଷ୍ଟାର କିଡ୍ ନୁହଁ, ଦୁଇରେ ମୋ ପାଖରେ କିଛି ସ୍କିଲ୍ ନାହିଁ। ଛୋଟବେଳୁ କିଛି ପିଲାଙ୍କର ଥାଏ ନା, ପ୍ୟାସନ୍ ଥାଏ, କିଛି ନାଚରେ, କିଛି ଗୀତରେ, କ'ଣ କ୍ରିକେଟ ଖେଳିବାରେ। ଆଉ ଯୋଉମାନେ କିଛି ନ ପାରନ୍ତି, ସେମାନେ 20-22 ବର୍ଷରେ ଷ୍ଟାଣ୍ଡଅପ୍ କମେଡି ଟ୍ରାଏ କରନ୍ତି। ମୁଁ ମୁଁ ଏବେ ବର୍ତ୍ତମାନ ସେୟା କରୁଛି। ଆଉ ତ ନାଇଁ, କଥା ସେମିତି ନୁହଁ। ଛୋଟବେଳୁ ଆମେ କମେଡି କରି କରି ଆସୁଛୁ। ଆମ ସମ ପୁରା ଦୁନିଆ ଆମକୁ ଜୋକର ବନେଇ ଦେଇଛି ଯେତେବେଳେ, ତ ଆଉ କିଛି ସେମିତି କିଛି ଭାବିବାର ନାହିଁ। କରିବାର କ'ଣ ଅଛି? ଖାଲି ଫେସିଆଲ ଏକ୍ସପ୍ରେସନ ଦିଅ, ଦି ଚାରିଟା ଡାର୍କ ଜୋକ୍ ମାରିଦିଅ। ଲୋକ ବୁଝିପାରିଲେ ବୁଝିବେ, ନହେଲେ ଗାଳି ଦେଲା ବାଲା ବି ଦେବେ। ଆମର କ'ଣ ଅଛି? ଆମକୁ ଟ୍ରେଣ୍ଡିଂରେ ରହିବାର ଅଛି, ଭାଇରାଲ ହବାର ଅଛି। ନାଇଁ, ସେମିତି କଥା ନୁହଁ। ବାକି ଏମିତି ଏଟା ଇଣ୍ଟ୍ରୋ ଗୋଟେ ଷ୍ଟାର୍ଟ କରୁଛି। ମୁଁ ଜାଣିଛି ଆଗକୁ ଆଗକୁ ଆହୁରି ବହୁତ ଭିଡ଼ିଓ ଆସିବ। ସବୁ ଟ୍ରାଏ କରିବି, ସବୁଥିରେ ଫେଲ୍ ହେଇଯିବି, ତାପରେ ସମସ୍ତଙ୍କୁ ଜ୍ଞାନ ଫେଲିବି କି ଦେଖ, ରିଲ୍ସ କରନି, ଦେଖ ତମେ ୟୁଟ୍ୟୁବରେ ଭିଡ଼ିଓ ବନାଅନି, ଡ୍ୟାନ୍ସ ଭିଡ଼ିଓ କରନି, ଟି ସିରିଜର ମ୍ୟୁଜିକ୍ କେବେ ଲଗେଇବନି। ଭିଡ଼ିଓ ଯୋଉଠି ବି ଅପଲୋଡ଼ କର, ଟି ସିରିଜର ମ୍ୟୁଜିକ୍ ଲଗେଇବନି, ନହେଲେ କପିରାଇଟ୍ ପଳେଇ ଆସିବ। ନାଇଁ, ତମେ ଇନଷ୍ଟାଗ୍ରାମରେ ରିଲ୍ସ ବନେଇ ପାରିବ, କିନ୍ତୁ ୟୁଟ୍ୟୁବରେ ଭିଡ଼ିଓ ବନେଇ ପାରିବନି। ତ ସେ ଛାଡ଼, ସେ ତ କମ୍ପାନୀ କଥା ଗଲା। ବାକି ଷ୍ଟାଣ୍ଡଅପ୍ କମେଡ଼ି ଯଦି ତମେ ଜାଣିଥିବ ପ୍ରାୟ, କାରଣ ମୁଁ ଜାଣିଛି, ପ୍ରାୟ ଆପଣମାନେ ଜାଣିଥିବେ ଷ୍ଟାଣ୍ଡଅପ୍ କମେଡ଼ି କି ସବୁ କଥାକୁ ଗୋଟେ ଫନି ୱେରେ ରିପ୍ରେଜେଣ୍ଟ କରିବା, ସାର୍କାଷ୍ଟିକ୍ ୱେରେ। ତ ସାର୍କାଜମକୁ ବୁଝନ୍ତୁ, ତେଣୁ ଜ୍ଞାନ ଦେବା କିଛି ଦରକାର ନାହିଁ। କାରଣ 15-16 ବର୍ଷ ହେଲାଣି ମୁଁ ସମସ୍ତଙ୍କ ଆଗରେ ମୋର ହିଁ ଜୋକ୍ ବନେଇକି ହସଉଛି। ଠିକ୍ ଅଛି କି ଛୋଟବେଳେ ନା ରିଏଲିଟି ଶୋକୁ ଦେଖିକିନା ଘର ଲୋକ, ଦେଖ, ତୋରି ବୟସର ପିଲା କେତେ ଆଗକୁ ଗଲେଣି। ତ ମୁଁ ସେଇ କଥା କହୁଛି, ଗଲେ ଗଲେ, ଆମେ କ'ଣ କରିପାରିବା? ଆମେ କିଛି କରିପାରିବାନି। ଆମେ ତାଙ୍କୁ ରୋଷ୍ଟ କରିକିନା, ଆମେ ତାଙ୍କ ଉପରେ ମିମ୍ ବନେଇକିନା ଷ୍ଟାଣ୍ଡଅପ୍ କମେଡ଼ି ହେଇଯିବା, ଷ୍ଟାଣ୍ଡଅପ୍ କମିକ୍। ଆକ୍ଚୁଆଲି ତମକୁ ମୋ ପ୍ରୋନାଉନ୍ସିଏସନ୍ ଆଉ ଆକ୍ସେଣ୍ଟ କିଛି ବି ଯଦି ବେଗନ୍ତକ ଲାଗୁଛି, କିଛି ଭୁଲ ଲାଗୁଛି, ସେଇଟା କ୍ୟାମେରାକୁ ଦେଖିକି ମୋର ଫାଟିଗଲାଣି, ମୋ ମୋ ଅନ୍ତରାତ୍ମା ଚାଲିଗଲାଣି। ମୋ ଭିତରେ ଥିବା ଇଣ୍ଟ୍ରୋଭର୍ଟ, ସିଏ ସୁଇସାଇଡ୍ କରିଦେଇଛି। ବୁଝିପାରୁଛ? ବାଇ ଦ we, ଏଠି ତ କ୍ରାଉଡ୍ ୱାର୍କ କରିହେବନି, କାରଣ ନା କ୍ରାଉଡ୍ ହିଁ କେହି ନାହାନ୍ତି, ଅଡ଼ିଏନ୍ସ ହିଁ କେହି ନାହାନ୍ତି। ତ ଯାହା କରିବି, ଫେସ୍ ଟୁ ଫେସ୍ କରିବି। କମେଡି, ଷ୍ଟାଣ୍ଡଅପ୍ କମେଡି, ଅନ୍ୟ କିଛି ଭାବୁନି। ଏଇ ଏଇ ଡାର୍କ ଏଇ ଡାର୍କ ଜୋକ୍ ତମେ ଯଦି ବୁଝିପାରୁଥିବ, ତାହେଲେ ଭଲ କଥା। ନହେଲେ ବାକି ତମେ ଯେତେ ଡିଫରେଣ୍ଟ ଅଛ ନା, ତମେ କେବଳ ବୁରାରୀ କେସ୍ ହିଁ ବୁଝିପାରିବ। ଜଲି ଜୋସେଫ, ଜଲି ଜୋସେଫର ତରକାରୀ ଖାଇକି ଆସିକି ଭଲ ଲାଗୁନି ଦେହଟା। ଆଚ୍ଛା, ଠିକ ଅଛି। ଏଇଟା ଇଣ୍ଟ୍ରୋ ତ, ଇଣ୍ଟ୍ରୋରେ କ'ଣ କହିବି ଆଉ? କ'ଣ ନା, ଛୋଟ ସହରରୁ ଆସିକି ଗୋଟେ ଗ୍ରୋ କରିବାଟା ଟିକେ ଆଗରୁ କଷ୍ଟ ଥିଲା, ଏବେ ତ ଇଣ୍ଟରନେଟରେ ବହୁତ ସହଜ ହେଇଯାଇଛି। ତମେ ଯୋଉଠୁ ବି ଆସ, କିଛି ଗୋଟେ ବକଚୋଦି କରିଦିଅ ଇଣ୍ଟରନେଟରେ, ଭାଇରାଲ ହେଇଯିବ, ଟ୍ରେଣ୍ଡିଂ, ତାପରେ ସ୍ପନ୍ସରସିପ୍ ସବୁ ଆସିଯିବ, ଆଡଭର୍ଟାଇଜମେଣ୍ଟ ସବୁ। ବଟ୍ କୋଉଠି ନା କୋଉଠି ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ିବାଟା ବହୁତ କଷ୍ଟ। ତ ଆମକୁ ସବୁ କରିବାର ଅଛି, ଷ୍ଟ୍ରଗଲ୍ ବି କରିବାର ଅଛି, ବକଚୋଦି କରିବାର ଅଛି, ଭାଇରାଲ ହେବାର ଅଛି, ଟ୍ରେଣ୍ଡିଂରେ ରହିବାର ଅଛି, ସବୁ କରିବାର ଅଛି। Stand up comic bro, stand up comic. ନିଜ ଜୀବନର ସବୁ ଦୁଃଖ ଭରା କାହାଣୀ କହିକି ଲୋକମାନଙ୍କୁ ହସଉଛି, ଲୋକମାନଙ୍କ ଆଗରେ ନିଜକୁ ଜୋକର ବୋଲି ବନେଇ ଦଉଛି, ନିଜକୁ ଜୋକର ବନେଇ ଦଉଛି। ସ୍କ୍ରିପ୍ଟଟା ଲେଖିଥିଲି, ମାନେ ମୋ ସ୍କ୍ରିପ୍ଟ ବି ଏତେ ଇଣ୍ଟ୍ରୋଭର୍ଟ, ମୋ ସ୍କ୍ରିପ୍ଟ ପେପରରୁ ହିଁ ଲୁଚିକିନା ପଳେଇଲା କୁଆଡ଼େ। କ'ଣ କହିବି? By the way, thanks for watching. Subscribe this channel. ଅଧିକ ବକଚୋଦି ଭରା ଭିଡ଼ିଓ ଆସିବ, ଷ୍ଟାଣ୍ଡଅପ୍ କମିକ୍ ଆସିବ, ଷ୍ଟାଣ୍ଡଅପ୍ କମେଡ଼ି ଆସିବ। ଟିକେ ଏବେ ନର୍ଭସ୍ ଅଛି, ବୁଝିପାରୁଥିବ, କାରଣ ପ୍ରିପେୟାର ହେଉଛି ମୁଁ ଇଣ୍ଡିଆନ୍ ଷ୍ଟାଣ୍ଡଅପ୍। ଜାକିର ଭାଇ ନ ହେଇପାରିଲେ ନାହିଁ, କିନ୍ତୁ ମୁନାୱର ଫାରୁକ ବି ହେଇଗଲାନି ନାଇଁ। ମାନେ ଗୋଟେ ବାଲାନ୍ସ ରଖିବା ନା, ଉପମନ୍ୟୁ ହବା, ବସି ହବା, ଆକାଶ ଗୁପ୍ତା ତ ହେଇଗଲେଣି ଅଲରେଡି, ନାଇଁ କି? କୁମ୍ଭୀରଙ୍କ ଠାରୁ ବଞ୍ଚିକିନା ମୁଁ ଷ୍ଟାଣ୍ଡଅପ୍ କମେଡି କରୁଛି। Thank you for watching. Subscribe this channel and like this video. Thank you.